ପୁଣିଥରେ ନେଇଯାଉଛୁ ଆମେ ଆପଣଙ୍କୁ ରାଜ୍ୟ ବିଜେଡି ମୁଖ୍ୟାଳୟକୁ, ଯେଉଁଠାରେ କି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିଜର ଅଭିଭାଷଣ ରଖିବେ। ଆଜି ପବିତ୍ର ଗଣେଶପୂଜା, ଏହି ସବୁ ଅବସରରେ ଆପଣମାନଙ୍କୁ ମୋର ଶୁଭେଚ୍ଛା। ଖୁସିର କଥା, ଆଜିର ଏହି ପବିତ୍ର ଦିନରେ ଆମର ମେମ୍ବରସିପ୍ ଡ୍ରାଇଭ୍ର ମଧ୍ୟ ଶ୍ରୀ ଗଣେଶ କରାଗଲା। ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କୁ ଦଳ, 4.5 କୋଟି ଜନତା ବିଜୁ ଜନତା ଦଳର ପରିବାର, ରାଜ୍ୟର ପ୍ରତି ସହର, ପ୍ରତି ଗାଁ ଓ ପ୍ରତି ଘରରୁ ବିଜୁ ଜନତା ଦଳ ଆଶୀର୍ବାଦ ପାଇ ଆସିଛି। ଏହି ମେମ୍ବରସିପ୍ ଡ୍ରାଇଭ୍ ଜରିଆରେ ଆମେ ପୁଣି ଥରେ ସେମାନଙ୍କୁ ଭେଟିବା, ମା ମାନଙ୍କୁ ଭେଟିବା, ଚାଷୀ ଭାଇଙ୍କୁ ଭେଟିବା, ଯୁବକମାନଙ୍କୁ ଭେଟିବା, ସାଧାରଣ ଲୋକଙ୍କୁ ଭେଟିବା, ସେମାନଙ୍କୁ ଆଶୀର୍ବାଦ ନେବା, ଦଳକୁ ଆହୁରି ମଜବୁତ କରିବା। ମୋର ପୁରା ବିଶ୍ୱାସ, ଓଡ଼ିଶାବାସୀଙ୍କ ସହଯୋଗରେ ଆମର ମେମ୍ବରସିପ୍ ଡ୍ରାଇଭ୍ ପୁରା ସଫଳ ହେବ। ବନ୍ଦେ ଉତ୍କଳ ଜନନୀ। ବର୍ତ୍ତମାନ ପ୍ରଥମେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସଭ୍ୟଭୁକ୍ତ ହେବେ ଏବଂ ସଭ୍ୟ କରେଇବେ ଯେଉଁ 24 ଜଣଙ୍କୁ, ସେମାନଙ୍କ 20 ଜଣ ତାଙ୍କର ଅଭିଯାନ ଗଣେଶ ଚତୁର୍ଥୀରୁ ଆରମ୍ଭ ହୋଇଛି ଏବଂ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଥମ ସଭ୍ୟ ହିସାବରେ ନିଜର ନାମ ପଞ୍ଜୀକରଣ କରିଛନ୍ତି ଏବଂ ସବୁ ସଭ୍ୟଙ୍କର ଆଧାର ଲିଙ୍କ କରାଯିବ। ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମ। ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି ବିଜେଡି ମୁଖ୍ୟାଳୟରୁ ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ ହୋଇଛି ଏବଂ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଥମ ସଭ୍ୟ ହିସାବରେ ନିଜର ଦସ୍ତଖତ ସେଠାରେ ପଞ୍ଜୀକରଣ କରାଇଛନ୍ତି। ଗଣେଶ ଚତୁର୍ଥୀରୁ ଆରମ୍ଭ ହୋଇଛି ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ ଏବଂ ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରାଥମିକ ସଭ୍ୟ ହିସାବରେ ନିଜର ନାମ ପଞ୍ଜୀକରଣ କରାଉଛନ୍ତି ଏବଂ ଉଦ୍ଘାଟନ ହୋଇସାରିଛି ସଭ୍ୟ ସଂଗ୍ରହ ଅଭିଯାନ, ଯାହାକି 31 ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ। ସଭ୍ୟଙ୍କର ଆଧାର ଲିଙ୍କ କରାଯିବ ଏବଂ ଯାହା ଅଭିଭାଷଣରେ ପୂର୍ବରୁ ମଧ୍ୟ କହିସାରିଥିଲେ ବିଜେଡି ସୁପ୍ରିମୋ, ପ୍ରତି ସଦସ୍ୟ ନିଜକୁ ମିଶାଇ ଆଉ 25 ଜଣ ସଦସ୍ୟ ସଂଗ୍ରହ କରିବେ। ସଭ୍ୟ ସଂଗ୍ରହ ଅଭିଯାନର ଶୁଭାରମ୍ଭ କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି ବିଜେଡି ମୁଖ୍ୟାଳୟରୁ। ସଭ୍ୟ ସଂଗ୍ରହ ଅଭିଯାନର ଶୁଭାରମ୍ଭ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ଆପଣମାନେ ସିଧା ପ୍ରସାରଣ ଦେଖୁଛନ୍ତି ଯେତେବେଳେ କି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଥମ ସଭ୍ୟ ଭାବେ ନିଜର ନାମ ପଞ୍ଜୀକରଣ ମଧ୍ୟ କରିଛନ୍ତି ଗଣେଶ ଚତୁର୍ଥୀରୁ ଏହି ଯୋଜନାର, ଏହି ଅଭିଯାନର ଶ୍ରୀ ଗଣେଶ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି ବିଜେଡି ମୁଖ୍ୟାଳୟରୁ। 31 ଅକ୍ଟୋବର ପର୍ଯ୍ୟନ୍ତ ଏହି ସଭ୍ୟ ସଂଗ୍ରହ ଅଭିଯାନ ଚାଲିବ, ଯେଉଁ ଅଭିଯାନ ଅନ୍ତର୍ଗତ ବିଜେଡିର ସଭ୍ୟମାନେ କୋଣ ଅନୁକୋଣରେ ରାଜ୍ୟର ପହଞ୍ଚିବେ ଏବଂ ଦେଶ ଯାହା ରାଜ୍ୟର ହିତାଧିକାରୀ ହିତକର ଯୋଜନା ରହିଛି ରାଜ୍ୟ ସରକାରଙ୍କର, ସେ ସବୁ ଯୋଜନାକୁ ନେଇକି ଲୋକଙ୍କ ପାଖକୁ ଯିବେ।